ଜୟ ଜଗନ୍ନାଥ ସ୍ୱର୍ଗଦ୍ୱାର ପୁରୀ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ ये ଦେଖନ୍ତୁ ସ୍ୱର୍ଗଦ୍ୱାର ଦେଖନ୍ତୁ। ଆଗକୁ ଯିବା, ଦେଖେଇବା ଆପଣଙ୍କୁ ନୂଆ ରୂପରେ ନୂଆ ଢଙ୍ଗରେ ସ୍ୱର୍ଗଦ୍ୱାର। ବହୁତ ସୁନ୍ଦର ଶବଦାହ ଗୃହ, ବହୁତ ବଢ଼ିଆ, ଏତେ ସୁନ୍ଦର। ଜୟ ଜଗନ୍ନାଥ ଆଜ୍ଞା। ଆଜ୍ଞା ଜୟ ଜଗନ୍ନାଥ। ଦେଖୁନାହାନ୍ତି ଫୋନରେ ବ୍ୟସ୍ତ। ଏତେ ସୁନ୍ଦର, କିଛି ଲୋକ ଦେଖି ଫେରୁଛନ୍ତି, ଦେଖିପାରୁଥିବେ। ଆପଣ ଯେମିତି ବି ମୋବାଇଲ ଆଣନ୍ତୁ ନା କାହିଁକି, ଏଠି ବହୁତ ସୁନ୍ଦର ଦେଖାଯାବ, ବହୁତ କ୍ଲିଅର ଆସିବ। ଏଠି ବସିଛନ୍ତି ଲୋକମାନେ, ଏସବୁ ଟିକେଟ କାଉଣ୍ଟର। ଭାଇ ପୁଡ଼ିଆ ସେତିକି ଖାଓରେ। ବହୁତ ବଢ଼ିଆ, ନୂଆ ରୂପରେ ନୂଆ ଢଙ୍ଗରେ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଆଗକୁ ଯିବା। ଇଏ ବି ସବୁ ଫେରୁଛନ୍ତି ଦେଖି। ଆଜ୍ଞା ସାଙ୍ଗମାନେ, ଯେବେ ବି ତମ ମନରେ ଗର୍ବ ଓ ଅହଙ୍କାର ଆସେ, ଏଠାକୁ ଆସିବ, ଦେଖିଦେଇ ଯିବ। ଗର୍ବ ଓ ଅହଙ୍କାରର ମୂଲ୍ୟ କ'ଣ? ଆମେ ଯେତେ ଗର୍ବ କରିବା କି ଯେତେ ଅହଙ୍କାର ମନରେ ଥାଉ ନା କାହିଁକି, ଆମେ ଦିନେ ନା ଦିନେ ଏମିତି ସ୍ୱର୍ଗଦ୍ୱାରରେ ଆସି ଜଳିବା। ଗଲାବେଳେ କିଛି ନବାନି ରେ ବନ୍ଧୁ, ଗଲାବେଳେ କିଛି ନବାନି, ଖାଲି ହାତରେ ହିଁ ଫେରିଯିବା। ଦେଖନ୍ତୁ, ବହୁତ ଗୁଡ଼ିଏ ପୋଡ଼ା ହେଉଛି। ଇଏ ହେଉଛି ରେଷ୍ଟ ନେବା ପାଇଁ ଗୃହ। ଏ ଟିକେଟ କାଉଣ୍ଟର, କେଉଁଠୁ କାଠ ଆସିବ, କେଉଁଠୁ କେତେ କ'ଣ ସବୁ ଏଇ କାଉଣ୍ଟରରେ ସବୁ ଟିକେଟ କରାଯାଏ।